ଗୋଟିଏ ଜଙ୍ଗଲରେ ରାଜୁ ନାମକ ଏକ ଚଢ଼େଇ ତା ସ୍ତ୍ରୀ ରିନୁ ସାଙ୍ଗରେ ରହୁଥିଲା। ରିନୁ ଦୁଇଟି ଅଣ୍ଡା ଦେଇଥିଲା। ଏମିତି ଦିନେ, ରାଜୁ ମତେ ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଆଣିଦିଅ ନା। ଖାଇବା ନ ଖାଇଲେ ମୁଁ ଦୁର୍ବଳ ହେଇଯିବି ଆଉ ଆମ ଅଣ୍ଡାର ଯତ୍ନ ନେଇପାରିବିନି। ରିନୁର ଏପରି କଥା ଶୁଣି ଅଳସୁଆ ରାଜୁ କହିଲା, ତୋର ଖାଲି ବସି ବସି ଖାଇବା ଚିନ୍ତା, ତୋ ପାଇଁ ଖାଇବା ଆଣି ଆଣି ମୁଁ ଥକି ଗଲିଣି। ଓହୋ, ଏତେ ରାଗୁଛୁ କଣ ପାଇଁ? ଆମ ଅଣ୍ଡାରେ ଛୁଆ ବାହାରି ସାରିଲା ପରେ ଆମେ ଦୁଇ ଜଣ ମିଶି ଖାଇବା ଖୋଜିବାକୁ ଯିବା। ମୁଁ ଅଣ୍ଡା ଦେବା ପୂର୍ବରୁ ତୁମ ପାଇଁ କେତେ ଖାଇବା ଆଣିଦେଇଛି, ତୁମେ କଣ ସେ କଥା ଭୁଲିଗଲ? ଏ ସମୟରେ ମୋର ଧ୍ୟାନ ନ ରଖି ଓଲଟା ମୋତେ ଗାଳି କରୁଛ। ଥାଉ ଥାଉ, ଆଗ ତରେ କାନ୍ଦ ବନ୍ଦ କର, ମୁଁ ଯାଉଛି ତୋ ପାଇଁ ଖାଇବା ଆଣିଦେବି। ଯେବେଠୁ ମୁଁ ଅଣ୍ଡା ଦେଲିଣି ସେବେଠୁ ମୋ ସ୍ୱାମୀ ମୋ ସହ ଏମିତି ବ୍ୟବହାର କରୁଛନ୍ତି, ଜାଣିପାରୁନି ଏ ରାଜୁର କଣ ହେଇଛି। ଆଜି ଆସିଲେ ମୁଁ ପଚାରିବି, ସେ କୌଣସି କାରଣ ପାଇଁ ଚିନ୍ତାରେ ନାହିଁ ତ? ସନ୍ଧ୍ୟାରେ ରାଜୁ ଚଢ଼େଇ କିଛି ଶୁଖିଲା ଦାନା ଧରି ଘରକୁ ଫେରିଲା। ରାଜୁ, ଆଜି ବି ତୁମେ ଶୁଖିଲା ଦାନା ଧରି ଆସିଛ? ମତେ ନା ମିଠା ଫଳ ଖାଇବାକୁ ଭାରି ଇଚ୍ଛା ହେଉଛି। ତୁମେ ଆଜି ଦିନଟା ଆମ ଅଣ୍ଡା ଦୁଇଟିକୁ ଜଗିଥାଅ, ମୁଁ ଯାଉଛି କିଛି ମିଠା ଫଳ ଖାଇ ଆସିବି। ତୁ କଣ ଭାବିଛୁ ମତେ? ଏତେ କଷ୍ଟ କରି ମୁଁ ତୋ ପାଇଁ ଖାଇବା ଆଣୁଛି ଆଉ ତୁ ପୁଣି ମତେ କହୁଛୁ ଏ ଅଣ୍ଡା ଜଗିବା ପାଇଁ? ମୁଁ ତୋର ଆଉ କିଛି କାମ କରିପାରିବିନି। ରାଜୁର ଏମିତି କଥା ଶୁଣି ରିନୁ କାନ୍ଦିଲା। ତା ଦେଖି ରାଜୁ କହିଲା, ତୁ ଏବେ କାନ୍ଦି କାନ୍ଦି ମୋ କାନ ଖରାପ କରନି, ମତେ ଶୋଇବାକୁ ଦେ। ଏମିତି କହି ରାଜୁ ଶୋଇପଡ଼ିଲା, ରିନୁ ବି କାନ୍ଦି କାନ୍ଦି ଶୋଇପଡ଼ିଲା। ପରଦିନ ସକାଳେ, ରାଜୁ ବାହାରେ ଅନେକ ଗରମ ପଡ଼ିଛି, ମୁଁ ଅଣ୍ଡା ଦେବା ଦିନରୁ ଗାଧେଇନି, ତୁମେ ଟିକେ ଆଜି ଖାଇବା ଧରି ଘରକୁ ଶୀଘ୍ର ଫେରି ଆସିବ, ମୁଁ ନଦୀକୁ ଗାଧେଇବା ପାଇଁ ଯିବି। ଖାଇବା ଖୋଜିବା କେତେ କଷ୍ଟ ତୁ କେମିତି ଜାଣିବୁ? ଯେତେବେଳେ ଖାଇବା ପାଇବି ସେତେବେଳେ ଘରକୁ ଫେରିବି। ଏ ରିନୁକୁ ନେଇ ମୁଁ ଆଉ ପାରିବିନି, ଦୁଇଟି ଅଣ୍ଡା ଦେଇ ମତେ ତାର ଚାକର ବନେଇ ସାରିଲାଣି। ବହୁତ ଦିନରୁ ମୁଁ କିଛି ଭଲ ଖାଇବା ଖାଇନି, ଯାଏ ପାଖ ଜଙ୍ଗଲରୁ କିଛି ଫଳ ଖାଇ ଆସେ। ଏମିତି ଚିନ୍ତା କରି ରାଜୁ ପାଖ ଜଙ୍ଗଲକୁ ଗଲା ଆଉ ଏକ ଆମ୍ବ ଗଛରେ ବସି କିଛି ଆମ୍ବ ଖାଇଲା। ଫଳ ଖାଉ ଖାଉ ହଠାତ୍ ତାର ନଜର ଆମ୍ବ ଗଛ ତଳେ ଥିବା ଏକ ବ୍ୟାଗ୍ ଉପରେ ପଡ଼ିଲା। ସେ ତଳକୁ ଆସି ବ୍ୟାଗ୍କୁ ଖୋଲିଲା, ସେ ବ୍ୟାଗ୍ ଭିତରେ ଅନେକ ଟଙ୍କା ଥିଲା। ବାପରେ, ଏ ବ୍ୟାଗ୍ରେ ଏତେ ଟଙ୍କା ଅଛି? କିଏ ବୋଧେ ଟଙ୍କା ବ୍ୟାଗ୍କୁ ଭୁଲରେ ଏଠି ଛାଡ଼ି ଚାଲିଯାଇଛି। ଏବେ ଏ ବ୍ୟାଗ୍କୁ ମୁଁ ନେଇଯିବି, ଏ ବ୍ୟାଗ୍ରେ ଏତେ ଟଙ୍କା ଅଛି ଯେ ମୁଁ ବସି ବସି ଖାଇଲେ ବି ସରିବନି। ରାଜୁ ସେ ବ୍ୟାଗ୍ରୁ ଟଙ୍କା ବାହାର କରି ଗଣିଲା। ଦୂରରୁ ମୁନି ନାମକ ଏକ ଚଢ଼େଇ ରାଜୁକୁ ଦେଖୁଥିଲା। ଲାଗୁଛି ଏ ଚଢ଼େଇଟା ଅନେକ ଧନୀ, ୟା ପାଖରେ ତ ଅନେକ ଟଙ୍କା ଅଛି। କୌଣସି ମତେ ମୁଁ ଯଦି ୟାକୁ ମୋ ଘରକୁ ନେଇପାରନ୍ତି ତାର ସବୁ ଟଙ୍କା ପାଇଯାଆନ୍ତି। ଏମିତି ଚିନ୍ତା କରି ମୁନି ରାଜୁ ପାଖକୁ ଗଲା। ରାଜୁ ସେତେବେଳେ ଟଙ୍କା ବ୍ୟାଗ୍ ନେଇ ଚାଲି ଯାଉଥିଲା। ମୁନି ତାକୁ କହିଲା, ତୁମେ କିଏ ସୁନ୍ଦର ଚଢ଼େଇ, ମତେ ତୁମ ପ୍ରେମରେ ପାଗଳି କରିଦେଇ କୁଆଡ଼େ ଚାଲି ଯାଉଛ? ମୁଁ ଆଜି ଯାଏ ତୁମ ଭଳି ସୁନ୍ଦର ଚଢ଼େଇକୁ ଦେଖିନଥିଲି। ଆଚ୍ଛା କହିଲ, ତୁମେ କଣ ବାହା ହେଇଛ? ରାଜୁକୁ ମୁନି ଭାରି ଭଲ ଲାଗିଲା, ସେ ବି ମିଛ କହିଲା। ନା, ମୋର ଏ ଯାଏ ବାହାଘର ହେଇନି, ମୁଁ ଜଙ୍ଗଲରୁ ଜଙ୍ଗଲ ବୁଲି ବୁଲି ସୁନ୍ଦରୀ ଝିଅ ଖୋଜୁଛି। ସତରେ ନା କଣ? ତେବେ ତୁମେ ମତେ ବାହା ହେବ? ମୁଁ ଏ ଜଙ୍ଗଲର ସବୁଠାରୁ ସୁନ୍ଦରୀ ପକ୍ଷୀ, ମୋ ପାଖରେ ନିଜର ଏକ ଘର ବି ଅଛି। ତୁମେ କେତେ ସୁନ୍ଦରୀ ତୁମକୁ ଦେଖିଲେ ହିଁ ଜଣାପଡ଼ୁଛି, ମୁଁ ତୁମ ପ୍ରସ୍ତାବରେ ରାଜି, ମୁଁ ତୁମକୁ ବାହା ହେବି। ତାହେଲେ ଠିକ୍ ଅଛି, ଏବେ ମୋ ସାଙ୍ଗରେ ମୋ ଘରକୁ ଚାଲ। ତାପରେ ମୁନି ସାଙ୍ଗରେ ରାଜୁ ତା ଘରକୁ ଗଲା। ରାସ୍ତାରେ ସେ ଚିନ୍ତା କଲା, ଏ ଜଙ୍ଗଲକୁ ଆସି ମୋର ବଡ଼ ଉପକାର ହେଲା, ଟଙ୍କା ସହ ଏକ ସୁନ୍ଦରୀ ଝିଅ ବି ପାଇଗଲି। ସେ ରିନୁ ପାଇଁ ଖାଇବା ଖୋଜି ଖୋଜି ମୁଁ ଥକି ଯାଇଥିଲି, ଏବେ ଆଉ ତା ପାଖକୁ ଫେରିବିନି। ମୁନି ରାଜୁକୁ ତା ଘର ଭିତରକୁ ନେଇ ଭଲ ଭଲ ଖାଇବା ଖୁଆଇଲା। ସେପଟେ ରିନୁ ରାଜୁକୁ ଅପେକ୍ଷା କରି ବସିଥିଲା। ରାଜୁ କଣ ପାଇଁ ଏଯାଏଁ ଫେରିଲେନି? ମତେ ଭାରି ଶୋଷ ଲାଗିଲାଣି, ଘରେ ଏକୁଟିଆ ମୁଁ ଅଣ୍ଡା ଛାଡ଼ି ମୁଁ ବାହାରକୁ କେମିତି ଯିବି? ହଠାତ୍ ରିନୁ ଏକ ଉପାୟ ଚିନ୍ତା କଲା। ତାପରେ ସେ ଗଛରୁ କିଛି ପତ୍ର ତୋଳି ଆଣି ତା ଅଣ୍ଡାକୁ ଭଲ ଭାବରେ ଘୋଡ଼େଇ ଦେଲା। ତାପରେ ସେ ନଦୀକୁ ଯାଇ କିଛି ପାଣି ପିଇଲା।
ନଦୀ ପାଖ ଏକ ଗଛରୁ କିଛି ଖାଇବା ବି ଖାଇନେଲା। ତାପରେ ସେ ଘରକୁ ଫେରି ଆସିଲା। ଏହିପରି ଅନେକ ଦିନ ବିତିଗଲା। ରାଜୁ ଆଉ ରିନୁ ପାଖକୁ ଫେରିଲାନି। ସେପଟେ ଦିନେ ମୁନି ମନରେ ଚିନ୍ତା କଲା, ଆଜି ଯାଇ ରାଜୁ ମୋତେ ଟଙ୍କାଟେ ବି ଦେଲାନି, ମୁଁ ତାକୁ ଆଉ ଘରେ ବସି ଖୁଆଇ ପାରିବିନି। ଆଜି ରାତିରେ ହିଁ ମୁଁ ତାର ସବୁ ଟଙ୍କା ଚୋରି କରି ନେଇ ଆସିବି, ତାପରେ ମୁଁ ତାକୁ ଏ ଘରୁ ଧକ୍କା ଦେଇ ବାହାର କରିଦେବି। ମୁନି ରାତି ହେବା ଯାଏଁ ଅପେକ୍ଷା କଲା। ସେପଟେ ରିନୁର ଅଣ୍ଡାରୁ ଛୁଆ ବାହାରିଲେ। ରିନୁ ତାର ଦୁଇ ଛୁଆଙ୍କୁ ଦେଖି ଖୁବ୍ ଖୁସି ହେଇଗଲା। ରାଜୁ, ତୁମେ ସିନା ଘରକୁ ଆଉ ଫେରିଲନି, ଆଜି ଦେଖିଥାନ୍ତ ଆମ ଛୁଆ ଦୁଇଟି କେତେ ସୁନ୍ଦର ହେଇଛନ୍ତି। ମୁଁ ଆଉ ଏ ପୁରୁଣା ଘରେ ରହିବିନି, ନଦୀ ପାଖରେ ଏକ ନୂଆ ଘର ତିଆରି କରିବି, ଆଉ ମୋ ଛୁଆଙ୍କ ସହ ସେଇଠି ରହିବି। ନଦୀ ପାଖରେ ଖାଇବା ଖୁବ୍ ସହଜରେ ମିଳିଯାଏ। ଯାଏ ମୋ ସାଙ୍ଗ ପାରା ସହ ମିଶି ଆଗ ଘର ତିଆରି କାମ ସାରିଦିଏ। ଏମିତି ଚିନ୍ତା କରି ରିନୁ ତା ସାଙ୍ଗ ପାରା ସହ ମିଶି ନଦୀ ପାଖ ଗଛରେ ଏକ ସୁନ୍ଦର ଘର ତିଆରି କଲା। ଆଉ ତାର ଦୁଇ ଛୁଆଙ୍କ ସହ ସେ ଘରେ ରହିଲା। ସେପଟେ ରାତି ସମୟରେ ମୁନି ରାଜୁର ସବୁ ଟଙ୍କା ଚୋରି କରି ନେଇଗଲା। ପରଦିନ ସକାଳେ ରାଜୁ ମୁନିକୁ କହିଲା, ମୁନି, ମୋ ବ୍ୟାଗଟା ଦେଖୁନି ଯେ ତୁମେ କଣ ମୋ ବ୍ୟାଗ ନେଇଛ? ଯଦି ନେଇଥାଉ ମତେ ମୋ ବ୍ୟାଗ ଫେରେଇ ଦିଅ। ନା, ମୁଁ ତୁମର କୌଣସି ବ୍ୟାଗ ଦେଖିନି। ମୁଁ ଜାଣେ ମୁନି, ମୋ ବ୍ୟାଗକୁ ତୁ ନେଇଛୁ, ଆମର ଏଯାଏ ବାହାଘର ହେଇନି। ମୋ ବ୍ୟାଗ ମତେ ଦେ, ନହେଲେ ମୁଁ ତତେ ବାହା ହେବିନି। ମୁଁ ବି ତତେ ବାହା ହେବିନି, ବାହାରି ଯା ମୋ ଘରୁ, ନହେଲେ ମୁଁ ଏବେ ପୋଲିସ ଡାକି କହିବି ତୁ ମୋ ଘରୁ ଚୋରି କରୁଥିଲୁ, ତାପରେ ଦେଖିବୁ ପୋଲିସ ମାନେ ତୋର କଣ ଅବସ୍ଥା କରିବେ। ମନ ଦୁଃଖରେ ରାଜୁ ମୁନି ଘରୁ ବାହାରି ଆସିଲା। ମୁଁ ଜାଣେ ମୁନି, ତୁ ହିଁ ମୋ ଟଙ୍କା ବ୍ୟାଗ ଚୋରି କରିଛୁ। ମୁଁ ତ ମନର କଥା ନ ଜାଣି ତୋ ଘରକୁ ଯାଇ ଭୁଲ କରିଦେଲି, ଏବେ ମୁଁ କୁଆଡ଼େ ଯିବି? ଆରେ ହଁ, ମୁଁ ଏବେ ରିନୁ ପାଖକୁ ଯିବି, ସେ ମୋ ସ୍ତ୍ରୀ, ସେ ନିଶ୍ଚୟ ମୋତେ କ୍ଷମା କରିଦେବ। ଏମିତି ଚିନ୍ତା କରି ରାଜୁ ତା ପୁରୁଣା ଘରକୁ ଗଲା, ହେଲେ ସେଠି ରିନୁ ନଥିଲା। ତାପରେ ସେ ବହୁତ ଖୋଜି ଖୋଜି ରିନୁର ନୂଆ ଘରକୁ ଗଲା। ଏତେ ଦିନ ପରେ ରାଜୁକୁ ଦେଖି ରିନୁ କହିଲା, କଥା କଣ ରାଜୁ, ଏତେ ଦିନ ତୁମେ କୋଉଠି ଥିଲ? ନିଶ୍ଚୟ ଆଉ କାହାକୁ ବାହା ହେଇସାରିଥିବ, ତେବେ ତୁମର ସେ ସୁନ୍ଦରୀ ସ୍ତ୍ରୀକୁ ଛାଡ଼ି ଆଜି ମୋ ପାଖକୁ କଣ ପାଇଁ ଆସିଲ? କଣ ଦରକାର ତମର? ନା ନା ରିନୁ, ମୁଁ କାହାକୁ ବି ବାହା ହେଇନି, ମୁନି ମୋତେ ଧୋକା ଦେଇଦେଲା, ଶୁଣିବୁ ମୋ କାହାଣୀ? ଶୁଣିଲୁ ତମ କାହାଣୀ, ମୋତେ କ୍ଷମା କରିଦେ ରିନୁ, ମୁଁ ତତେ ଛାଡ଼ି ଆଉ କୁଆଡ଼େ ବି ଯିବିନି। ମୋ ବିପଦ ସମୟରେ ତୁମେ ମୋତେ ଛାଡ଼ି ଚାଲି ଯାଇଥିଲ, ଆଉ ଆଜି ଅନ୍ୟ ଜଣଙ୍କ ପାଖରୁ ଧୋକା ଖାଇଲା ପରେ ମୋ ପାଖକୁ ଫେରି ଆସିଛ। ତୁମର କୌଣସି କ୍ଷମା ନାହିଁ, ଏ ଘର ତୁମର ନୁହଁ, ଏ ଘର ମୁଁ ବନେଇଛି, ଚାଲିଯାଅ ମୋ ଘରୁ। ରିନୁ ରାଜୁକୁ ତା ଘରୁ ବାହାର କରିଦେଲା। ରାଜୁ ଏକ ଗଛରେ ବସି ନିଜ ମୁଣ୍ଡ ପିଟିଲା। ସେପଟେ ରିନୁ ତାର ଦୁଇ ଛୁଆଙ୍କ ସହ ଖୁବ୍ ଖୁସିରେ ରହିଲା। ଗୋଟିଏ ଜଙ୍ଗଲରେ ତିନୋଟି ଅନାଥ ଚଢ଼େଇ ଭଉଣୀ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ଦିଦି, ଆଜି ବି ତୁ ଶୁଖିଲା ଭାତ ଦେଉଛୁ? ଶୁଖିଲା ଭାତ ଖାଇ ଖାଇ ବିରକ୍ତ ଲାଗିଲାଣି, ଆମକୁ ଭାତ ସାଙ୍ଗରେ ତରକାରୀ ଦେ। ଆରେ ଭଉଣୀ, ଆଜି ଦିନଟା ସେମିତି ଖାଇ ଦେଇଥାଅ, ଅନେକ ଦିନରୁ ମୁଁ କାମ ଖୋଜୁଛି ହେଲେ ପାଉନି, ଆଜି ଯଦି ମୋତେ କାମ ମିଳେ ମୁଁ ତମମାନଙ୍କ ପାଇଁ ଭଲ ଭଲ ଖାଇବା ଆଣିଦେବି। ଖାଇବା ଖାଇ ସାରିଲା ପରେ ବଡ଼ ଭଉଣୀ ରାନୀ ବାହାରକୁ ଗଲା କାମ ଖୋଜିବା ପାଇଁ। କିଛି ଦୂର ଗଲା ପରେ ସେ ଫଳ ବିକ୍ରି କରୁଥିବା ଏକ ବୁଢ଼ା ଚଢ଼େଇକୁ ଦେଖିଲା। ଆପଣ ବୋଧେ ଏ ଫଳ ଝୁଡ଼ି ନେଇ ବଜାରକୁ ଯିବେ, ମୋତେ ଦିଅନ୍ତୁ, ମୁଁ ଏ ଫଳ ଝୁଡ଼ିକୁ ବଜାରରେ ପହଞ୍ଚାଇ ଦେବି। ଆରେ ନା ନା, ମୁଁ ମୋ ଫଳ ଝୁଡ଼ି ନିଜେ ନେଇପାରିବି। ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ମୋତେ ଦିଅନ୍ତୁ। ଏମିତି ସେ ଦୁଇ ଜଣ ଟାଣିବା ଯୋଗୁଁ ଫଳ ଝୁଡ଼ିର ସବୁ ଫଳ ତଳେ ପଡ଼ିଗଲା। ଆରେ ତୁ ଏ କଣ କଲୁ, ମୋତେ ସାହାଯ୍ୟ କରିବାକୁ ଯାଇ ମୋର ସବୁ ଫଳ ତଳେ ପକାଇଦେଲୁ। ମୋତେ କ୍ଷମା କରନ୍ତୁ, ମୁଁ ଏବେ ସବୁ ଫଳ ଉଠାଇ ଆଣୁଛି। ରାନୀ ସବୁ ଫଳ ତଳୁ ଉଠାଇ ଝୁଡ଼ିରେ ରଖିଦେଲା। ସବୁ ଫଳ ମଇଳା ହେଇଗଲା, ଏବେ ଫଳ ଗୁଡ଼ାକୁ ଧୋଇବାକୁ ହେବ। ଦିଅନ୍ତୁ, ମୁଁ ସବୁ ଫଳ ନଦୀରୁ ଧୋଇ ଆଣିବି। ନା ନା ଥାଉ, ତୁ ମୋତେ ଆଉ ସାହାଯ୍ୟ କରିବା ଦରକାର ନାହିଁ, ଏମିତିରେ ବି ତୁ ମୋର ବଡ଼ ଉପକାର କରିସାରିଲୁଣି, ତୁ ତ ରାସ୍ତାରେ ଯା, ମୁଁ ମୋ ରାସ୍ତାରେ ଯାଉଛି। ଏବେ କଣ କରିବି, କୋଉଠି ଯେ କାମ ଖୋଜିବି? ମୁଁ ଟିକେ କାମରେ ଘରକୁ ଯାଇଥାନ୍ତି,
मो परिवार सब कहा को देखिबा पई कहिबी, एठी तो समस्त व्यस्त। आपन को किछि सहाय्य दरकार कि मते कहंतु? मु ए बाजार रे परिवार बिक्री करी मो गोटी काम रे घर को जाई थांती, जानी पारुनी एते परिवार एठी छाड़ी घर को केमिति जिबी। चिंता करंतुनी, मु अछि, आपन निश्चिंत रे घर को जांतु, मु आपन को परिवार जगी देबी। तू सत कहुछ झिया, तेबे ठीक अछि, तुम परिवार जगी दे, मु घर फेरिले तते किछि ना किछि देबी। एमिति कहि रानी से परिवार सब जगिला, जेमिति से परिवार केही चोरी करि पारिबेनी। से सामना पट को देखुथिला, सेही समय रे पछपटु एक छेड़ी आसी परिवार खाइबा आरंभ कला। किछि समय परे मिठु फेरिला। आरी झिया, फेरु फेरु टिके डेरी हेगला, तोर किछि असुविधा हेनी त? ना ना, मोर सेमिति किछि असुविधा हेनी, मु आपन का परिवार को भल भाबरे जगी रहिछि। आरी आरी, ए छेड़ी मो परिवार पाखरे कोन करूछि? कोन हेला छेड़ी? ए छेड़ी को पटु आसिला, मु तो सामना को देखुथिली। ए सब कोन हेगला? मु काहे कि घर को गल्ली? मु घर को गल्ली बोली आज ए छेड़ी मोर आधा परिवार खाई देला। ये माने मो टंका? कौ टंका? तो पाई मोर आधा परिवार नष्ट हेगला, तते क्षतिपूरण मागुनी सेतिकरे खुशी हे। मो मुंड बेसी गरम हेबा पूर्वरु एठारु चली जा। ठीक अछि ठीक अछि, मु जाउची। धीत, आजि दिनटा ही खराब, एते खोजिली हेले कोठि भी काम पाइलिनी। आरे, एटा कोन मो गोडरे बाजिला? एटा तो गोटे लाल पत्थर। ना ना, एटा पत्थर नोह, एटा लाल लाउर मंजी। लाल लाउ? लाल लाउ कोन हे थे? हाँ, ए लाउर रंग लाल, तोर जदि विश्वास हेउनी तु ए मंजी घर को नहीं जा, निज घर अगणा रे पोती देबु। किछि दिन परे जेते बेले गछरे लाल लाउ फळिबो, तु से लाल लाउ को देखिबु। बूढ़ी मा, मोरे लाउ मंजी दरकार नहीं, मते बे टंका दरकार। टंका पाइले मु मो भौणी मान को पई भलो भलो खाइबा किनि पारिबी। अच्छा, ए ने किछि टंका, ए टंका रे तु तो भौणी मान को पई खाइबा किनि पारिबु। ए लाउ मंजी तु तो घर अगणा रे पोती दे, जेते बेले लाउ फळिबो तू मो पई गोटे लाउ रखी देबु, मु तो घर को जाय नै आसीबी। गोटे लाउ कोन पई? मु चारिटा रु पांचटा लाउ रखी देबी। हेले बुढ़ी मा, तुम्हें कौन मो घर ठिकाना जानी चो? मु सब जानी ची, समय आसिले मु तो घर को जाई लाउ नहीं आसीबी। तापरी रानी बजार रु किछि खाइबा किणिला, खाइबा सह से लाल मंजी नहीं से घर को गला, आउ तार भौणी मान को सब घटना कहिला। तापरी से माने से मंजी पोती देले, किछि दिन भीतर ही से गछ बड़ हे, सेथिरे असंख्य लाल लाउ फळिला। दीदी देखे, गछरे लाल लाउ फळिछि, मु एमिति अद्भुत लाल लाउ आगरु केबे देखि नथिली। हाँ, मु भी एमिति लाल लाउ आगरु देखि नथिली, से बूढ़ी मा ठीक कहुथिले। दीदी, ए लाल लाउ देखिबा को अनेक सुंदर, मते गोटे खाइबा को इच्छा होची, गोटे तोळी दे ना दीदी, आज आमे लाल लाउ रो तरकारी करिबा। तापरि से माने लाल लाउ तोळी आनी तरकारी करी खाइले, से सब सेमानंकु भारी स्वादिष्ट लागिला। से लाल लाउरे किछि जादुई शक्ति थिला, से माने से लाल लाउ जेति कि खाउथिले सेति कि शक्ति पाउथिले, आ बहुत सुंदर भी देखा जाउथिले। दीदी जानिछु, जेबेठु आमे लाल लाउ खाइलेनी मते एमिति लागुछि मो देहरे अनेक शक्ति चली आसीछि, आ मु पूर्व अपेक्षा केते सुंदर देखा जाउछि ना। हाँ भौणी, तो ठीक कहिलु, से लाल लाउ खाइबा परठु मते भी एमिति लागुछि मु अनेक शक्ति पाई जाइछि, मु बहुत बड़ बड़ काम एकुटिया करि पारुछि। दीदी, मु गोटे कथा भाबुछि, चल आमे जादुई लाउ विषय जंगल रे समस्तंकु जणि देबा, देखिबु समस्ते लाउ किणिबा पई केमिति आम घर आगर आसी लाइन लगेबे, सेमिति हेले ना आमे अनेक टंका रोजगार करिबा। हेले बूढ़ी माँ कहिथिले तांको पई गोटे लाउ रखिबा पई। दीदी, एठी एते लाउ अछि जे बर्षे खाइले भी सरिबनी, तो चिंता करनी, गोटे लाउ छाड़ी की आमे आउ सबु लाउ बिक्री करिबा। धीरे धीरे पूरा जंगल रे जादुई लाल लाउ रो खबर प्रचार हेगला, जंगल रो सबु चढ़ी तांको लाल लाउ किणिबा पई
ତାଙ୍କ ଘର ସାମ୍ନାରେ ଭିଡ଼ ଜମେଇଲେ। ସେମାନଙ୍କର ବହୁତ ଭଲ ଟଙ୍କା ରୋଜଗାର ହେଲା। ଧୀରେ ଧୀରେ ତାଙ୍କର ଲାଉ ସରିଗଲା, ଆଉ କେବଳ ଗୋଟିଏ ଲାଉ ରହିଲା। ଆରେ ଭଉଣୀ, ଆଉ ଗୋଟିଏ ଲାଉ ବାକି ରହିଲା, ତୁ ଏ ଲାଉ କାହାକୁ ବି ବିକ୍ରି କରିବୁନି, ଏ ଲାଉ ଆମେ ବୁଢ଼ୀମାଙ୍କ ପାଇଁ ରଖିଦେବା। ମୁଁ ଏବେ ବଜାରକୁ ଯାଉଛି, ଶୀଘ୍ର ଫେରି ଆସିବି। ଘରେ କିଏ ଅଛ? ଟିକେ କବାଟ ଖୋଲ। ଆପଣ କିଏ? କିଛି କାମ ଥିଲା କି ଆମ ପାଖରେ? ମୁଁ ବହୁତ ଦୂରରୁ ଆସିଛି। ମୁଁ ଶୁଣିଛି ତୁମ ଲାଲ ଲାଉରେ ଅନେକ ଶକ୍ତି ଅଛି, ଯାହାର ଯେମିତି ବି ରୋଗ ହେଇଥାଉ ସେମାନେ ଲାଲ ଲାଉ ଖାଇ ଭଲ ହେଇଯାଉଛନ୍ତି। ଦୟାକରି ମୋତେ ଗୋଟେ ଲାଉ ଦିଅ, ମୋ ଛୋଟ ଝିଅର ଦେହ ବହୁତ ଖରାପ, ଏତେ ଡାକ୍ତରଙ୍କୁ ଦେଖେଇ ସାରିଲେଣି ସେ ଭଲ ହେଉନି। ମୁଁ ବହୁତ ଆଶା ନେଇ ତୁମ ପାଖକୁ ଆସିଛି, ମୋତେ ଗୋଟେ ଲାଲ ଲାଉ ଦିଅ। ଆପଣ ଆସୁ ଆସୁ ଅନେକ ଡେରି କରିଦେଲେ, ଆମ ପାଖରେ ଆଉ ଲାଲ ଲାଉ ନାହିଁ, ସବୁ ସରିଯାଇଛି। ହେଲେ ମୁଁ ଦେଖିଛି ତୁମ ଗଛରେ ଗୋଟେ ଲାଲ ଲାଉ ଅଛି, ମୋତେ ସେ ଲାଉଟି ଦେଇଥାଅ, ତୁମେ ଯେତେ ଟଙ୍କା କହିବ ମୁଁ ସେତେ ଦେବି, ଏଇ ନିଅ। ବାପରେ, ଗୋଟେ ଲାଉ ପାଇଁ ଏତେ ଗୁଡ଼ିଏ ଟଙ୍କା? ସେ ବୁଢ଼ୀ ତ ଏଯାଏଁ ଆସିନି, ସେ ବୋଧେ ଲାଉ କଥା ଭୁଲି ଯାଇଥିବ। ଯଦି ବି ଆସେ ମୁଁ ତାକୁ ଏ ଟଙ୍କାରୁ ଅଧା ଟଙ୍କା ଦେଇଦେବି, ସେ ଲାଉ କଥା ଭୁଲିଯିବ। ଏମିତି ଚିନ୍ତା କରି ସେ ଶେଷ ଲାଉକୁ ତୋଳି ସେ ଚଢ଼ିକୁ ଦେଇଦେଲା। ପରଦିନ ସକାଳେ ବୁଢ଼ୀ ଚଢ଼ି ତାଙ୍କ ଘରକୁ ଆସିଲା। ଆରେ ରାନୀ, ମୋ ପାଇଁ ଲାଉ ରଖିଛୁ ତ? ହଁ ବୁଢ଼ୀ ମା, ମୁଁ ରଖିଛି, ଆସନ୍ତୁ ନେବେ। ଆରେ ଏ କ'ଣ, ଏ ଗଛଟା ତ ମରିଯାଇଛି, ଶେଷ ଲାଉଟା ବି ନାହିଁ। ଏ ଗଛରେ କେବଳ ଥରେ ହିଁ ଲାଉ ଫଳେ, ଆଉ ଯଦି ଶେଷ ଲାଉ ଛିଡ଼େଇ ଦେବ ଏ ଗଛ ମରିଯିବ। ଦିଦି, କାଲି ଗୋଟେ ଚଢ଼େଇ ଆମ ଘରକୁ ଆସିଥିଲା, ସେ କହୁଥିଲା ତା ଝିଅର ଦେହ ବହୁତ ଖରାପ, ସେ ମୋତେ ଅନେକ ଟଙ୍କା ଦେଲା, ସେଥିପାଇଁ ମୁଁ ତାକୁ ସେ ଶେଷ ଲାଉଟା ଦେଇଦେଲି। ମୋତେ କ୍ଷମା କରନ୍ତୁ, ଆପଣଙ୍କୁ କେତେ ଟଙ୍କା ଦରକାର କୁହନ୍ତୁ, ମୁଁ ଆପଣଙ୍କୁ ଦେବି। ମୂର୍ଖ ଝିଅ, ମୋତେ ତୁ ଟଙ୍କା ଦେଖାଉଛୁ? ମୁଁ ତମମାନଙ୍କୁ ଅଭିଶାପ ଦେଉଛି, ଯିଏ ଯିଏ ବି ମୋ ଲାଉ ଖାଇଛ ସମସ୍ତେ ରୋଗିଣା ଅସୁନ୍ଦର ହୋଇଯିବ। ପରଦିନ ସକାଳେ ଯିଏ ଯିଏ ବି ଲାଲ ଲାଉ ଖାଇଥିଲେ ସମସ୍ତଙ୍କ ଦେହ ଖରାପ ହୋଇଗଲା, ସମସ୍ତେ କଳା ପଡ଼ିଗଲେ। ଏମିତି ଦେଖି ଭୟରେ ରାନୀ ତା ଭଉଣୀ ସହ ଜଙ୍ଗଲ ବାହାରେ ରହୁଥିବା ଏକ ସାଧୁ ଚଢ଼େଇ ପାଖକୁ ଗଲା। ସାଧୁ ବାବା, ଆମକୁ ରକ୍ଷା କରନ୍ତୁ। ରାନୀ ସେ ସାଧୁ ବାବାଙ୍କୁ ସବୁ ଘଟଣା କହିଲା। ସାଧୁ ତା ଧ୍ୟାନ ବଳରେ ସବୁ ଜାଣିପାରିଲା। ତତେ ଯେଉଁ ବୁଢ଼ୀ ଲାଲ ଲାଉର ମଞ୍ଜି ଦେଇଥିଲା ସେ ଗୋଟେ ଭୟଙ୍କର ପିଶାଚି, ସେ ଶକ୍ତି ପାଇବା ପାଇଁ ଲାଲ ଲାଉ ଖାଇଥାଏ, ହେଲେ ସେ ନିଜେ ଗଛ ଲଗେଇ ପାରେନି, ସେଥିପାଇଁ ସେ ଅନ୍ୟ ଚଢ଼େଇଙ୍କ ଦ୍ୱାରା ସେ ଗଛ ଲଗେଇଥାଏ। ସେ ପିଶାଚି କାହାର ବି କ୍ଷତି କରେନି, ତମେମାନେ ତାକୁ ରଗେଇ ଦେଇଛ। ଜଙ୍ଗଲର ଶେଷ ମୁଣ୍ଡରେ ସେ ପିଶାଚିର ଘର, ମୁଁ ଏକ ଗଛ ଦେଉଛି, ଯାଅ ଏ ଗଛ ପିଶାଚିର ଘର ବାହାରେ ଲଗେଇଦେବ, ସେ ଶାନ୍ତ ହୋଇଯିବ ଆଉ ତମମାନଙ୍କୁ କ୍ଷମା କରିଦେବ। ହଁ ହଁ ସାଧୁ ବାବା, ମୋତେ ସେ ଗଛ ଦିଅନ୍ତୁ, ଭୁଲ ମୁଁ କରିଛି, ମୋ ପାଇଁ ସମସ୍ତେ କଷ୍ଟ ପାଉଛନ୍ତି, ମୁଁ ସେ ଗଛ ପିଶାଚିର ଘର ବାହାରେ ଲଗେଇଦେବି। ସାଧୁ ସେମାନଙ୍କୁ ଏକ ଛୋଟ ଗଛ ଦେଲା, ମୁନି ସେ ଗଛ ନେଇ ପିଶାଚିର ଘର ବାହାରେ ଲଗେଇଦେଲା। ପିଶାଚି ଶାନ୍ତ ହୋଇଗଲା, ସମସ୍ତେ ସୁସ୍ଥ ହୋଇ ପୂର୍ବରୂପ ଫେରିପାଇଲେ।